ନମସ୍କାର ସଭିଙ୍କୁ, ଆଉ ଥରେ ସ୍ୱାଗତ ଆପଣଙ୍କୁ ପୁଣି ଥରେ ଦୁନିଆ ଯାକ ମିମ୍ସର ୱାନ୍ ଷ୍ଟପ୍ ଡେଷ୍ଟିନେସନ୍ ଓଡ଼ିଆନ ଓ ଏମ୍ କୁ। ଯେଉଁମାନେ ଚ୍ୟାନେଲରେ ନୂଆ ତାଙ୍କୁ ନତମସ୍ତକର ସହିତ ସ୍ୱାଗତ, ଆଉ ଯେଉଁମାନେ ଚ୍ୟାନେଲରେ ପୁରୁଣା ତାଙ୍କୁ ଦଣ୍ଡବତ ପ୍ରଣାମ। କିନ୍ତୁ ସ୍ୱାଗତ ସମସ୍ତଙ୍କୁ। ଖାଲି ନେହୁରା ଏତିକି, ଆପଣଙ୍କର ଟିକେ ଫିଡ଼ବ୍ୟାକ୍ ଦେଉଥିବେ, ନହେଲେ ଆମର ଚେଷ୍ଟା ଲୋକଙ୍କ ପାଖରେ ପହଞ୍ଚିବ କେମିତି? भैया, एक चाय दे देना। अच्छा, एक बात पूछूं? ये जो हॉस्पिटल के सामने आप सिगरेट वगैरह बेचते हो, पुलिस डॉक्टर वगैरह मना नहीं करते आपको? भैया। ମନ୍ଦିରରୁ ଚପଲ ଚୋରି ହଉଛି, ଚୋର କିଏ ନା ନିଜେ ପୁଲିସ। ଆଚ୍ଛା ଯାଉ, ଭାଇ କେବଳ ସିଗାରେଟ କଥା ପଚାରୁଛନ୍ତି, ଆଉ କିଛି ମାଲ କଥା ଯଦି ପଚାରି ଦେଇଥାନ୍ତେ। ତାର କିଛି ସ୍ୱତନ୍ତ୍ର ଦୋକାନ ତ ନାହିଁ, ଏଇ ଲୁଚା ଛପା ହେଇକି ବିକା ହଉଛି। ଆଉ ସେଇଟା ଯଦି ମାରୁ ମାରୁ ଧରା ପଡ଼ିଥାନ୍ତେ, ଆଉ ଠିକ ତାପରେ ଯଦି ଅପରେସନ ଡ୍ୟୁଟିଟା ପଡ଼ିଯାଇଥାନ୍ତା, ସେ ଅପରେସନ ପରେ ଚାକୁ ଛୁରୀ କଣ୍ଟା କିଛି ମିଳିନଥାନ୍ତା। ଡକ୍ଟର ସବୁ ଖୋଜି ବୁଲନ୍ତେ, ଗଲା କୁଆଡ଼େ? କେମିତି ମିଳିବ? ରୋଗୀ ତ ଘରେ ନେଇକି ସବୁ ପେଟ ଭିତରେ। କିନ୍ତୁ ଯେତେ ଜଣ ଲୋକ ଏଇଠି ଘେରିକି ଅଛନ୍ତି ଏ ପ୍ରଥାଟାକୁ କରିବା ପାଇଁ, ବିଧିଟାକୁ କରିବା ପାଇଁ, ଲାଗୁଛି ଗୋଟେ ଲେଜିଟ୍ ବିଧି ହେଇଥିବ, କୋଉଠି ନା କୋଉଠି ବାହାଘର ଏଭଳିଆ ହଉଥିବ। ନହେଲେ ସବୁ ପରିବାର ଏକା ସାଙ୍ଗରେ ଅସମ୍ଭବ କଥା। କିନ୍ତୁ ଅଫସୋସ ଏତିକି, ଯଦି ହଉଛି ସେଇଟା ଏ ଗୋଟିଏ ଜାଗାରେ କ'ଣ ପାଇଁ ହଉଛି? ସବୁଠି ହବା ଦରକାର ନା କ'ଣ? ଯାହା କରିବ ଖୋଲା ମେଲା ମ, ଏତେ କ'ଣ ଟେନସନ୍? ଜ୍ୱାଇଁ ଆଉ ଶ୍ୱଶୁର ମିଶିକି ମାଲ ନ ମାରିଲେ ମିଳାମିଶାଟା ହବ କେମିତି? ଦି ପରିବାର ଭିତରେ ସଦ୍ଭାବନା ବଢ଼ିବ କେମିତି? ଏପଟୁ ଟିକେ ଧୂଆଁ ଆସିବ, ସେପଟୁ ଟିକେ ଧୂଆଁ ଆସିବ, ଉପରେ ଯାଇକି ଦିଟା ଧୂଆଁ ମିଶିବେ, ତାହେଲେ ଯାଇକି ତଳେ ସିନା ଦିଟା ମନ ମିଶିବ। ସବୁ ସାଇନ୍ସ, ସବୁ ସାଇନ୍ସ। ଭାରତରେ କିଛି ବି ରୀତିନୀତି ସେମିତି ନାହିଁ, ସବୁ ବ୍ୟାକ୍ଡ ବାଇ ସାଇନ୍ସ। ଖାଲି ଖଟୁଛି, ଲାଭ ନାହିଁ। ବୁଝିପାରୁଛି ମଉସା, କାହିଁକିନା ସେଇଠି ଆମେ ଭିଡ଼ିଓ କରିବାକୁ ଆସିଛୁ। ଆପଣଙ୍କର ଯେଉଁ ହୋଟେଲଟି ଅଛି, ଲୋକମାନେ ଜାଣିବେ ତ, ଆମେ ସେଇଠି ହିଁ ଆସିଛୁ। ମଉସା, କାନ୍ଦନ୍ତୁନି ଆପଣ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଲୋକ ଜାଣିବେ, ଧୀରେ ଧୀରେ ଆସିବେ। ମାନେ 80 ମସିହାରେ ଆପଣ ହୋଟେଲ କଲେଣି, ଆମେ ବୁଝିପାରୁଛୁ ଆପଣଙ୍କ କଥା। ବେଶୀ ଲାଭ ନାହିଁ। କୋଉନ 200 ହେଲା, କୋଉନ 300 ହେଲା, କୋଉନ 400 ହେଲା, କୋଉନ କିଛି ନାହିଁ। ସେଇଥିରେ ଆଡ଼ଜଷ୍ଟ କରୁ, ଆଉ କ'ଣ କରିବୁ? ମଉସା ଖାଇବା ବନଉଛନ୍ତି, ଏତେ ଭଲ ଖାଇବା ବନଉଛନ୍ତି, କେହି ବି ଜାଣିପାରନ୍ତି ଜାଗାରେ। 80 ମସିହାରୁ ହୋଟେଲ କଲେଣି। ଆଡ୍ରେସଟା କହିଦେଉଛି। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ଯେଉଁ ଧାକୁଲି ପୀଠ ଅଛି, ଧାକୁଲି ପୀଠ କ୍ରସ୍ କଲା ପରେ ଯେଉଁ ପଣ୍ଡାକିରି କ୍ୟାନ୍ସର ହସ୍ପିଟାଲ ଅଛି, ସେ ଯେଉଁ ଓଭରବ୍ରିଜ୍ଟା ଅଛି, ସେ ଓଭରବ୍ରିଜ୍ ଜଷ୍ଟ ଚଢ଼ିଲା ବେଳକୁ ଆପଣ ଲେଫ୍ଟ ସାଇଡ଼୍ରେ ଆସିବେ, ବାଁ ପଟେ ପଡ଼ିବ ଆପଣଙ୍କୁ ହୋଟେଲ ସୋମନାଥ। ଖାଲି ଖଟୁଛି, ଲାଭ ନାହିଁ। ଫୁଡ୍ ବ୍ଲଗର ଏମିତି ବି ଅଛନ୍ତି, ଲୋକ ଖାଇବା ବନଉଥିବେ, କ୍ୟାମେରା ନେଇକି ମୁହଁରେ ପୁରେଇ ଦେବେ, ତାୱାରେ ପୁରେଇ ଦେବେ। ଇଏ କିନ୍ତୁ ଭାଇ ବହୁତ ବଢ଼ିଆ କାମ କରୁଛନ୍ତି। ଗୋଟେ ମିନିଟ୍, ଦେଖିଦେବା କୋଉ ଭାଇ ଇଏ। ଆମର କଟକୀ ଭାଇନା। ବେଷ୍ଟ କାମ ଆଜ୍ଞା। ଯଦି ସାହାଯ୍ୟ ହେଇପାରୁଛି, ତାହେଲେ ଟିକେ ଏଭଳିଆ ବେପାରୀଙ୍କୁ ସାହାଯ୍ୟ କରନ୍ତୁ। 200 300 ଟଙ୍କା ବେପାରରେ ମାଉସୀଙ୍କ ମୋର ହସ ଦେଖୁଛ, ଦୁଃଖ ନାହିଁ ଜମା। 80 ମସିହା ପୁରୁଣା ହୋଟେଲ, ଯଦି ହେଇପାରୁଛି ସେଇ ରାସ୍ତାରେ ଯିବା ହେଇପାରୁଛି ଯଦି, ଦେଖନ୍ତୁ ଟିକେ ମୁହଁ ମାରି ଦିଅନ୍ତୁ। ଆଉ ମୁଁ ବି ଜାଣିଛି ଏଇଟା ଆମର ମିମ୍ସ ଭିଡ଼ିଓ ଚ୍ୟାନେଲ୍, ହସିକି ହସେଇବା ଆମର କାମ। କିନ୍ତୁ ଏଇଭଳିଆ ଚେହେରାରେ ଯଦି ହସ ଫୁଟୁଛି, ତାଠାରୁ ବଡ଼ ଖୁସି ନାହିଁ।